ବନ୍ଧୁଗଣ ଏପିସୋଡ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏହି ଏପିସୋଡ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ମୁଁ ବମ୍ବେରୁ ମାଲକାନଗିରିରେ ଆସି ପହଞ୍ଚିବା ପରେ ମୁଁ ଯାଇଥିଲି ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡା ଅଞ୍ଚଳ ଜଣାଶୁଣା ଗଞ୍ଜେଇ ଚାଷ ପାଇଁ। ମୁଁ ଯେତେବେଳେ ଆସି କୋରକୁଣ୍ଡା ବ୍ଲକରେ ପହଞ୍ଚିଲି, ମୁଁ ସେଠି ଏଠି ମୋ ସହିତ ଅଛନ୍ତି ଧନୁଜା ହନ୍ତାଳ, ସିଏ ସେଠି ଗଞ୍ଜେଇ ଚାଷ କରୁଥିଲେ। ଯେତେବେଳେ ଗଞ୍ଜେଇ ଚାଷ ଉପରେ ଧରପଗଡ଼ ହେଲା, ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ଆଣିବାକୁ ଚେଷ୍ଟା କଲା, ଗଭର୍ଣ୍ଣମେଣ୍ଟ ଅନୁରୋଧ କଲା ଗଞ୍ଜେଇ ଚାଷ ବନ୍ଦ କର, ତାପରେ ସେ ସିଫ୍ଟ କଲେ କୋରକୁଣ୍ଡା ବ୍ଲକ ଟୋଟାଗୁଡ଼ା ଗାଁକୁ। ଟୋଟାଗୁଡ଼ା ଗାଁରେ ସେ ପହଞ୍ଚି କୌଣସି ଜଣେ ଲୋକଠାରୁ କିଛି ଜମି ନେଇ ଚାଷ ଆରମ୍ଭ କଲେ ଏବଂ ଏହି ସମୟରେ ଏଠି ମାଇକ୍ରୋ ଇରିଗେସନ୍ ପ୍ରୋଜେକ୍ଟ କାମ ଆରମ୍ଭ ହେଲା ଏବଂ ତାଙ୍କ ଜମି ମାଇକ୍ରୋ ଇରିଗେସନ୍ ପ୍ରୋଜେକ୍ଟରେ ଇରିଗେଟେଡ଼୍ ହେଲା। ଇରିଗେଟେଡ଼୍ ହେଲା ପରେ ବାଦାମ ଚାଷ କରୁଛନ୍ତି। ଗତବର୍ଷ ବାଦାମ ଚାଷରୁ ସେ ପାଇଛନ୍ତି ଲକ୍ଷେ ଟଙ୍କା। ଗୋଟିଏ ପୂର୍ବତନ ଗଞ୍ଜେଇ ଚାଷୀ ଏବେ ପାଲଟି ଯାଇଛି ଫାର୍ମର। ଅନୁଜୟ, ମୋତେ କହିଲ ମାନେ ତମେ କେଉଁ ଗାଁର ଲୋକ? ସାର୍, ମୁଇଁ ଆଗରେ ଚିତ୍ରକଣ୍ଡା ପାଖରେ ସାର୍, ଲକ୍ଷ୍ମୀପୁର। ଲକ୍ଷ୍ମୀପୁର, ଏଠି କେଉଁଠି ରହୁଛ ଏବେ? ସାର୍, ପିଲା ଖୁସିରେ ରହୁଛି। ସେଠି ଯେଉଁ ଗଞ୍ଜେଇ ଚାଷ ଚାଲିଥିଲା ସାର୍, ସେ କ'ଣ ଚାଲିଛି ସେଠି ବର୍ତ୍ତମାନ? ସେଠି ତ ଏବେ ସାର୍ କିଛି ଗଞ୍ଜେଇ ତ ସବୁ ବନ୍ଦ କରିଦେଲେ, ଆଉ ସେ ଗଞ୍ଜେଇ ଚାଷ ଏବେ ହେଇନି। ଆଉ ଗଞ୍ଜେଇ ଚାଷ ତମେ କରୁଥିଲ? ସାର୍, ଟିକେ ଟିକେ କରୁଥିଲି ସାର୍। ଆଚ୍ଛା, ତାପରେ ଗଞ୍ଜେଇ ଚାଷ କେବେଠୁ ବନ୍ଦ କରିବାକୁ କହିଲେ? ସାର୍, 3 ବର୍ଷ ହେଇଗଲାଣି କହିଲେ ଗଞ୍ଜେଇ ଚାଷ ବନ୍ଦ କରିବା ବନ୍ଦ କରିଦିଅ। ତ ଗଞ୍ଜେଇ ତ ବନ୍ଦ ହେଇନି ଚାଲିଛି ଯେ ସାର୍, ଆମର ଗାଁରେ ଆର୍ କରୁନାହିଁ। ସାର୍ ମାନେ ଆସିକରି କହିଲେ କି ତମେ ଗଞ୍ଜେଇ ଚାଷ କାହିଁକି କରିବ? କିଏ କହିଲେ? ସାର୍, ଆମର ପୋଲିସ ଡିପାର୍ଟମେଣ୍ଟ। ତମେ ଏଠି କେମିତି ଆସିଲ? ସାର୍, ଆମେ ଆଗରେ ଏପଟେ ଆଇବାର, ଆମର ଲୋକବାକ ବି ଅଛନ୍ତି, ଲୋକବାକ ଅଛନ୍ତି, ସେଠି ଦେଖା କଲି, ଏତେ ଜମି ମୋର ନାହିଁ ସେପଟେ ଆଉ ଅଧିକ ହେଲେ, ଦେଖିଲି ଆମର ପ୍ଲେନ୍ ଏରିଆଟା ଏଠି ସେ ବାବୁ ଟିକେ ଦେଲା ଜମି, ଆଉ ପଇସା କଣ୍ଟେ କେତେ ଦେଲି ଆଉ ଜମି ଦେଲା, ଚାଷ କରୁଛି। ସାର୍ ମାନେ କହିଲେ କି ନାଇଁ ତମେ ଏଇଟା ତମର ପାଣିର ସୁବିଧା ଯୋଗାଇ ଦେବୁ ଆମେ, ହେଲେ ଆମର 18 ଜଣ ମେମ୍ବର କଲୁ। ସେଠୁ କ'ଣ କଲ? ସେଠୁ ସାର୍, ଆମେ ନିଜେ ସେ ମେମ୍ବରସିପ୍ରେ ପଇସା କେତେ କଲୁ, ତାପରେ ଆମର ଆଜ୍ଞାମାନେ ବି କେତେ ଇଏ କଲେ, ତାପରେ ଆମ କରେଣ୍ଟର ସୁବିଧା, ପାଇପ୍ର ସୁବିଧା ସବୁ କରିକି କରେଣ୍ଟ ଯୋଗାଇ ଦେଲେ, ତାପରେ ଚାଷ ଆମର ଆରମ୍ଭ କଲୁ। ସାର୍, କି ଚାଷ ତମେ କରୁଛ? ମୁଇଁ ସାର୍ ବାଦାମ ଲଗାଇଛି। ତ କେତେ ପଇସା କମଉଛ? ମୁଁ ସାର୍ 1,00,000 କମେଇଥିଲି। କେଉଁ ବର୍ଷ? ଗଲା ବର୍ଷ। ଆଉ ଏ ବର୍ଷ? ଏ ବର୍ଷ ବି 1,00,000 କମାଇବି ବୋଲି ଆଶା ଅଛି ସାର୍। ଆଚ୍ଛା ଆଚ୍ଛା, ଘରେ କିଏ ରହୁଛନ୍ତି ଏବେ? ସାର୍, ଆମ ମାଇକିଣା ଅଛି ଆଉ ପିଲା 2 ଆଉ ମୁଁ। ପିଲାମାନେ କ'ଣ କରୁଛନ୍ତି? ପିଲା ସାର୍ ପଢ଼ୁଛି। କେଉଁଠି? ଆମର ସୋମନାଥପୁର। 2 ପିଲା ପଢ଼ୁଛନ୍ତି? ଗୋଟେ ସାର୍। ଆଉ ଗୋଟେ? ଗୋଟେ ନାହିଁ, ଏବେ 2 ଅଛି। ବର୍ତ୍ତମାନ ଆମର ଏବେ ବାଦାମ ଚାଷ ଚାଲିଛି ସାର୍। ତାପରେ? ତାପରେ ମରିଚ ଟିକେ ଅଛି ଆଉ ଝୁଡ଼ୁଙ୍ଗ ଅଛି, ମୁଗ ବି ଟିକେ କରିଛି।
ইস্যু কন ধান চাষ ধান চাষ করছ ই কেবল ধনুজ হন্তাল কাহিনী নুহে এইভাবে ধনুজ হন্তাল চিত্রকোণ্ডার অহ শহ গঞ্জেই চাষী যেমন সরকার নির্ধুম চেষ্টা করছেন গঞ্জেই চাষ বন্ধ করে বিভিন্ন ক্যাশ ক্রপ দেওয়া কি লেমন গ্রাস চাষ করা যদি সফল ভাবে কোণী প্রোজেক্ট আরম্ভ কথা সে বিকল্প অর্থনীতি তাঁর হাতে মিলতা যেমি মিছি ধনুর্য হন্তাল হাতে তাহলে গঞ্জেই চাষ বন্ধ হয়ে যাতা আউ ধনুর্য হন্তাল ভাই অনেক পূর্বতন গঞ্জেই চাষী পাল্টি যাতে কৃষক।